ଅଜଣା ଗାଡ଼ି ଧକ୍କାରେ ଦୁଇ ସାଙ୍ଗଙ୍କ ମୃତ୍ୟୁ, ଜାତୀୟ ରାଜପଥ ଅବରୋଧ। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟା ସମୟରେ ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ବରବାହାଲ ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଜଣ ସାଙ୍ଗଙ୍କ ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ବରବାହାଲ ଗାଁର ବିଜୟ ପୋଟେଲ ଓ ଜିତେନ୍ଦ୍ର ପୋଟେଲ। ଦୁର୍ଘଟଣା ହେବା କ୍ଷଣି ଘଟଣାସ୍ଥଳରୁ ଗାଡ଼ି ଫେରାର ହୋଇଯାଇଥିବା ବେଳେ ଦୁର୍ଘଟଣା ହୋଇଥିବା ଦୁଇ ଜଣ ସାଙ୍ଗକୁ ସ୍ଥାନୀୟ ଲୋକେ ଦମକଳ ଗାଡ଼ି ସାହାଯ୍ୟରେ କଣ୍ଟାବାଞ୍ଜି ଡାକ୍ତରଖାନା ନେଇଥିଲେ। ଡାକ୍ତରଖାନାରେ ଦୁଇ ଜଣ ସାଙ୍ଗକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଶବ ବ୍ୟବଚ୍ଛେଦ ହେବା ପରେ ସ୍ଥାନୀୟ ଲୋକେ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଦୁର୍ଘଟଣା କରିଥିବା ଗାଡ଼ିକୁ ଧରିବା ଦାବିରେ ସକାଳ 9 ଘଣ୍ଟା ସମୟରୁ ରାୟପୁର ଗୋପାଳପୁର NH-59 ରାସ୍ତା ବରବାହାଲ ଛକରେ ଶବ ରଖି ଟାୟାର ଜାଳିବା ସହ ଗଛ କାଟି ରାସ୍ତା ରୋକ କରିଥିଲେ। ମୋ ନାଁ ହେଲା ସାର୍ କିଶୋର କୁମାର ଜେନ, ମୁଁ ବଙ୍ଗମୁଣ୍ଡା ବ୍ଲକ ନୋମିନି ସାର। ଆଉ ଦାବି ସାର୍, ଆମର ଗତକାଲି ଲଗଭଗ ଆପଣଙ୍କର 6:30 ଘଟଣା ସାର୍, ଏଇଟା ଦୁଇଟା ଭାଇ ଆମର ଯେଉଁ ବରବାହାଲ ଗ୍ରାମର ଦୁଇ ଜଣ ଭାଇ ଯେଉଁ ଅଛନ୍ତି, ଗୋଟେ ଅଜଣା ସ୍କର୍ପିଓ ଖରିଆର ପଟରୁ ଆସୁଥିଲା ସାର୍, ତାଙ୍କୁ ଧକ୍କା ମାରି ସେ ପଳେଇଲା ସାର୍। ଆଉ ତାଙ୍କର ଆଜି ମୃତ୍ୟୁବରଣ ହୋଇଛି ସାର୍। ସେ ମୃତ୍ୟୁବରଣରେ ଆମେ ଆଜି ରାସ୍ତା ରୋକ କରିଛୁ। ଆଉ ରାସ୍ତା ରୋକ କରିବା କାରଣ ହେଲା ସାର୍, ଆମର ଘଟଣାଟା ହେଲା ସାର୍, ଆମର ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କାର କମ୍ ସେ କମ୍ କ୍ଷତିପୂରଣ ଦିଆଯାଉ। ଆଉ ଯେଉଁ ବର୍ତ୍ତମାନ ଡ୍ରାଇଭରଟା ଯେଉଁ ପିଟି ପଳେଇଛି ସେ ଗାଡ଼ିକୁ ଧରାଯାଉ। ଆଉ ଇମିଡ଼ିଏଟଲି ତାଙ୍କୁ ଗାଡ଼ିକୁ ସିଜ୍ କରି ଦିଆଯାଉ। ଆଉ ଗାଡ଼ିକୁ ସିଜ୍ କଲା ପରେ ସେ ଡ୍ରାଇଭର ଯେଉଁ ଅଛି ତାକୁ ଡିଟେକ୍ସନରେ ରଖାଯାଉ। ଆଉ ତାଙ୍କୁ କାର୍ଯ୍ୟାନୁଷ୍ଠାନ କରାଯାଉ ଆଜ୍ଞା। ଆଉ ଯେଉଁ ମୃତ୍ୟୁବରଣ କରିଥିଲେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କୁ କିଛି ବି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବି ଆମର ଯାହା ବି ଅଛି କ୍ଷତିପୂରଣ ଦାବି ଯାହା ଅଛି ସାର୍। ଖବର ପାଇ ଘଟଣାସ୍ଥଳରେ ବଙ୍ଗମୁଣ୍ଡା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ମୃତ ପରିବାରମାନଙ୍କୁ କୌଣସି କ୍ଷତିପୂରଣ ନ ମିଳିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡାରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।